ସେମିତି କିଛି ମୁଁ ଜାଣିନି, କିନ୍ତୁ ଏତିକି ଭାବିବି ଯେ କଳାକାରମାନଙ୍କର ଆଉ ଦର୍ଶକମାନଙ୍କର ଭଲ ପାଇବା ଆଶୀର୍ବାଦ ଆପଣମାନେ ଜାଣିଛନ୍ତି। ମାନେ କିଛି ଦିନ ତଳେ ବି ବହୁତ ଜାଗାରେ ଚେୟାର ମାଡ଼ ହେଇଥିଲା, କିଏ କହିଲେ କି ମାନେ ଗୋଟେ ସିନ୍କୁ ନେଇକି ହେଇଥିଲା ସେମିତି। ତ ନିଶାମରଣ ଯେଉଁ ଷ୍ଟେଜ୍ ଯାଏ ସେ ଷ୍ଟେଜ୍ରେ ସମସ୍ତେ ଏକ୍ସାଇଟେଡ଼ମେଣ୍ଟ ହେଇକି ହୋ ହେଲା ହୁଅନ୍ତି। ଏମିତି ମିଛରେ ବି ନ୍ୟୁଜ୍ ବାଜେ କି ନିଶାମରଣା ଷ୍ଟେଜ୍ ଉପରୁ ଆସିଲେ ମାଡ଼ଗୋଳ ହେଉଛି କି ଭଲମନ୍ଦ ଏମିତି ହେନ୍ତେନ୍, ସେମିତି କିଛି ବି ନାହିଁ। ଯଦି କେଉଁ ଦର୍ଶକ ମୋତେ ଭଲ ପାଇକି କ'ଣ ଟିକେ, ସବୁ ଦର୍ଶକ ଖରାପ ନୁହନ୍ତି, ଗୋଟେ ଗୋଟେ ତାଙ୍କ ଭିତରୁ ଧାନ ଭିତରୁ ଯେମିତି ବାଳୁଙ୍ଗା ଥାଏ ସେମିତି ଗୋଟେ ଗୋଟେ ଥାଆନ୍ତି। ତ ତାଙ୍କ ଭିତରୁ କିଏ କ'ଣ କରିଦେବ ସେଇଟା ତ ମୁଁ ଆଉ କହିପାରିବିନି କି ଷ୍ଟେଜ୍ ସାରା ସବୁ ମାନେ କମେଡ଼ି ଲୋକ ଭାଇମାନେ ତ ସମସ୍ତେ ଠିକ୍ ଥିଲେ, ସମସ୍ତେ ବହୁତ ଭଲ, ସମସ୍ତେ ଆଉ ସମସ୍ତଙ୍କୁ ସେ ଜଗି ପାରନ୍ତେ କି କିଏ କ'ଣ କରୁଛି କ'ଣ ନ କରୁଛି। ଖାଲି ମୁଁ ନୁହେଁ, ମୋ ଭଳି ଅନେକ କଳାକାର ଅଛନ୍ତି ଯେଉଁମାନେ ମାନେ ଗାଳି ମାଡ଼ ଖାଇକି ବି ସେମାନେ ପରଫର୍ମାନ୍ସ ସେମାନେ ଦେଇ ଚାଲିଛନ୍ତି। ଠିକ୍ ସେମିତି କଳାକାର ଜୀବନଟା ହେଉଛି ସେଇଆ ଆଜ୍ଞା, ଗାଳି ଅଛି ତ ତାଳି ବି ଅଛି। ସୋ ସେଥିପାଇଁ ମୁଁ ନିଜକୁ ଭାବେ ଯେ ସେଇଟା ମୋ ମାନେ ସେଇଟା ମୋ ଭଗବାନଙ୍କର, ସେଇଟା ମୋ ପାଇଁ ଆଶୀର୍ବାଦ। ଘଟଣାକୁ ନେଇକି କିଛି ନୁହେଁ, ଦର୍ଶକ ହେଉଛନ୍ତି ମୋର ଭଗବାନ, ଆଉ ସବୁବେଳେ ମୁଁ ସେମାନଙ୍କ ପାଇଁ ଅଛି। ଖାଲି ଆଜି ଏଇ ଜିନିଷଟା ହେଇଲା ବୋଲିକି କୋଳାହଳ ସୃଷ୍ଟି ହେଲା ବୋଲିକି ସେଇ ଜିନିଷଟା ନୁହେଁ। ନିଶାମରଣକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଟିକେଟ୍ କାଟିକି ମଧ୍ୟ ଆସୁଛନ୍ତି, ହଜାର ହଜାର ଲୋକ ଦେଖୁଛନ୍ତି। ତାଙ୍କ ଭିତରୁ କିଏ କ'ଣ ଖରାପ ଗୋଟେ ଥିବ ସେଇଟା ତ ନିଶାମରଣ ଜଗିନି କେଉଁଠି କାହାକୁ, ତେଣୁ କରିକି ମୁଁ ଆଉ କିଛି କହିପାରିବିନି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।